दर्शक बंधु नमस्कार, मुई नायकली आपण मानक स्वागत जनावे साहित्य तर्जमान यूट्यूब चैनल रो एक विशेष कार्यक्रम कवि कविता। आम शुणु कवि पाखु परिचय एवं किसी कविता। आज आम घर अच्छा जन वरिष्ठ अवसरप्राप्त LIC जीवन बीमा निगम प्रबंधक जड़े विप्लवी कवि साहित्यर अकानंदर संपादक श्रीयुक्त बांछानिधि दास महोदय मुझे स्वागत जनाऊँ साहित्य तर्जमान यूट्यूब चैनल को सारे आपन को स्वागत जनाऊँ। आप प्रथम निजर परिचय प्रदान करेंगे, निजर नाम, बापा माँ का नाम, निजर जन्मवाटी विषय अल्प किसी तथ्य आम दर्शक मान कवि बांछानिधि दास। मोर जन्म 1950 मसीहा मे मस पहला बालेश्वर जिलार उत्तर उत्तरांशर अमरदारूल एरिया चाषीपड़ा ग्राम से चाषीपड़ा एक मफसल ग्राम था। से अमरदारूल को बिले आसी पाठ पढ़ा भारी कष्ट था। से कमल कुमार मिश्र नामक जने इंग्राजी शिक्षक उनकर प्रभाव में आसती जिकि एकदा नंदिनी शतपथी सहित संपृक्त थे। हाँ मोर बापा नाम हूँ प्रयात पद्मलोचन दास आउ माँ का नाम हूँ से मध्य प्रयात्री नेत्रमणि दास। अमरदार अंचल ग्राम पंचायत चाषीपड़ा ग्राम से एक विशाल विशाल ग्राम ग्राम प्राथमिक शिक्षा चाषीपड़ा उपरा स्कूल प्रथम पढ़ी तर से पास कर पंचायन आसली अमरदारूल को एम ए हाईस्कल पढ़ापाई तर से गली फकीरमोहन कॉलेज को प्रथम MPC कॉलेज बारिपदार गोटे वर्ष पढ़ी यूनिवर्सिटी तापर MPC छाड़ी मुझे आसली फकीरमोहन को एवं फकीरमोहन BA पास कली अनर्स विथ डिस्टिंक्शन मेरदा स्कूल जेटा कि बैशिया पाखे गोटे खूब उन्नत ग्राम मयूरभंज जिलार आई स्कूल रे से हाईस्कल शिक्षकता करने से गोटे वर्ष शिक्षकता कर सारापर मत राधा ट्रेनिंग कॉलेज कटक सुजोग मिला BED ट्रेनिंग नापी से BED कर सारापर मु घर आसी पढ़ा खेल मत LIC आपइंटमेंट आसीगला जे आप मैनेजर रूप से जॉइन कर आसतु एटा 1973 मसीह तापर मुझे कहली आ गए वर्ष शिक्षकता पर अवशिष्ट पीरियड LIC सेवार रही सर। आप चिंताधारा आप कवित आम जापार आपण विप्लवी एवं वामपंथी चिंताधारा यहाँ केमी सृष्टि कहार प्रभाव जो फकीरमोहन कॉलेज पढ़ली से अरुण दे से विप्लवी नेता जुव नेता जहाँ द्वारा मुझे प्रभावित होती भारत होटेल गोटे हल नहीं सेठी आमको ट्रेनिंग देले जे बामपंथी क्या कहती आफ्ट कहला मैंने कौन बुझुचु एम रिवल्यूशनरी कैरेक्टर कौन लेनिन ठाकुर आरंभ कर माओसुदीन पर्यंत समस्त से समय नेता मान विषय से आमको आईडिया देले विस्तीर्ण आईडिया देले बही पढ़ाक दे
ତାପରେ ବିଭିନ୍ନ ସ୍ୱାସ୍ଥ୍ୟ ଯୋଗ ଦେବା ଏବଂ ବିପ୍ଳବାତ୍ମକ କାର୍ଯ୍ୟ କରିବାରେ ଆମକୁ ଉତ୍ସାହିତ କଲେ ଏବଂ ସାଥିରେ ନେଇ ଗଲେ ପ୍ରକୃତରେ ଆମେ ଅରୁଣୋଦୟର ଗାଇଡ଼େନ୍ସ ଚାଲୁଥିଲୁ ଏବଂ ତାଙ୍କର ହାତ ଉଠାଇବାକୁ ଟାଣ କରିଥିଲୁ। ଆଜି ପର୍ଯ୍ୟନ୍ତ ଅରୁଣୋଦୟ ଆମକୁ ମନେ ରଖିଛନ୍ତି। ସାର୍ ଆପଣ କହୁଥିଲେ ଆପଣଙ୍କର ଯେ କର୍ମକ୍ଷେତ୍ର ଏଲ୍ଆଇସିରୁ ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିଲା, ତାପରେ ତାପରେ ମୁଁ ଜଏନ୍ କଲି ପ୍ରଥମେ ବାରିପଦା ବ୍ରାଞ୍ଚରେ। ବାରିପଦା ବ୍ରାଞ୍ଚରୁ ଦୁଇ ବର୍ଷ ପରେ ମୁଁ ଆସିଲି ଏଲ୍ଆଇସି ବାଲେଶ୍ୱର ବ୍ରାଞ୍ଚକୁ। ଏଠି ପ୍ରମୋସନ୍ ହୋଇଗଲା ଏବଂ ଏଠୁ ମୁଁ ଗଲି କଟକ ଡିଭିଜନାଲ ଅଫିସ। କଟକ ଡିଭିଜନାଲ ଅଫିସ ଗଲି ସମ୍ବଲପୁର। ତାପରେ ଦେଖାଗଲା ଯେ ମାନେ ପ୍ରୋବ୍ଲେମ୍ ସୁଟିଂ ମ୍ୟାନେଜର ମୋତେ କୁହାଗଲା, ଅର୍ଥାତ୍ ଯେହେତୁ ପ୍ରୋବ୍ଲେମ୍ ହବ ମୁଁ ତାକୁ ଯାଇ ସୁଟ୍ କରିଦେଇପାରିବି, ସମାଧାନ କରିଦେଇପାରିବି। ତେଣୁ ଯେଉଁଠି ଯେଉଁଠି ଧରାଯାଉ ସମସ୍ୟା ହେଲା ପଠାଯାଉଥିଲା। ତେଣୁ ସମ୍ବଲପୁର ଜିଲ୍ଲା ବା ସମ୍ବଲପୁର ଅଞ୍ଚଳରେ ଏମିତି ମାନେ ବ୍ରାଞ୍ଚ ନାହିଁକି ଯେଠି ସମସ୍ୟା ହେଇନାହିଁ। ମୁଁ ସେଇ ଗୁଡ଼ାକୁ ଯାଇକିରି ସମାଧାନ କରୁଥିଲି ଏବଂ ମାସେ ମାସେ ସେଇଟାକୁ ସମାଧାନ କରିବାକୁ ରହୁଥିଲି। ତେଣୁ ବରଗଡ଼ ବ୍ରାଞ୍ଚ କିମ୍ବା ରାଉରକେଲା ବ୍ରାଞ୍ଚ ଏଗୁଡ଼ାକ ମୁଁ କାମ କରୁଥିଲି। ଏଥର ଆସିବ ଆପଣଙ୍କ ବିଶେଷ କରି ଆମର ସାହିତ୍ୟ ତର୍ଜମାନ ଟିଭି ଚ୍ୟାନେଲ, ତେଣୁ ଆମେ ସାହିତ୍ୟ ବିଷୟରେ ବିଶେଷ ଗୁରୁତ୍ୱ ଦେଉଛି। ଆପଣଙ୍କର ଏଇ ଲେଖାଲେଖି ସାରସ୍ୱତ ସାଧନା କେବେଠୁ ଆରମ୍ଭ ହେଲା ଏବଂ ଇଏ ତ ଆପଣଙ୍କ ଆଇଡ଼ିଆ ଅଛି ପାଇଥିଲେ ପରମଦେବଙ୍କ ପାଖରୁ ବାମପନ୍ଥୀ ଆଇଡ଼ିଆ, ତାକୁ ଇଏ ଆଦର କରିକି ଆପଣଙ୍କ ଲେଖା ଆରମ୍ଭ ହେଲା, କେବେଠୁ ଆରମ୍ଭ ହେଲା ତାହାର ପ୍ରଭାବରେ? ପ୍ରକୃତରେ ମୋ ଲେଖାର ମାନେ ଗୁରୁ ହେଉଛନ୍ତି ହାଡ଼ିଆ ଉସ୍ତାଦ। ତାଙ୍କ ହେଲେ ରୋଷା ପାଖରେ ଗୋଟେ ଗାଁରେ, ସିଏ ଆମ ଗାଁରେ ଯାତ୍ରା ଦଳରେ ଅଭିନୟ ଶିଖିବା ଏବଂ ସାହିତ୍ୟ ବିଷୟରେ ଲୋକଙ୍କୁ ଆଇଡ଼ିଆ ଦେବା ହାଡ଼ିଆ ଉସ୍ତାଦଙ୍କ ବଡ଼ କାମ ଥିଲା। ମୁଁ ତାଙ୍କ ପାଖରେ ବସି ବସି ପ୍ରଥମେ ରାଗ ସଙ୍ଗୀତ ଏବଂ ସଙ୍ଗୀତ ବିଷୟରେ କିଛିଟା ଶିକ୍ଷା କଲି। ତାହେଲେ ହାଡ଼ିଆ ଉସ୍ତାଦ ଅନେକ ସମୟରେ ମୋ ବାପାଙ୍କ ଗୋଟେ ସାଧାରଣ ଦୋକାନ ଥିଲା ଆଉ ସେଇ ଦୋକାନରେ ଆସି ବସନ୍ତି ଏବଂ ଗପସପ କରନ୍ତି ଏବଂ ଚା ଆମ ଘରେ ପିଅନ୍ତି। ସେ ଯାଇକି ଦେଖିଲେ ଯେ ପିଲାଟା ମାନେ ବୁଲୁଛି, କାହିଁକି ପିଲା କାହିଁକି ଏମିତି ଗୋଟେ ଖଣ୍ଡିଆ ପ୍ୟାଣ୍ଟ ପିନ୍ଧି ବୁଲୁଛି, କିଛି ତାଙ୍କର କାମ ନାହିଁ ନା, ତାକୁ ସ୍କୁଲକୁ ଯାଇନି ବୁଲା ବୁଲୁଛି ଗଲା ଆଉ। ତେଣୁ ସେ କହିଲେ ନା ନା ୟାଙ୍କୁ ପଢ଼ାଅ, ତେଣୁ ୟାଙ୍କୁ ପଢ଼େଇବି ମୁଁ ପଢ଼େଇବି। ସେ କହିଲି ସେ ନେଇକି ମୋତେ ପଢ଼େଇଲେ, ଗୋଟେ ବର୍ଣ୍ଣବୋଧ କିଣି ଆଣିଲେ, ଆରମ୍ଭ ହେଲା ପାଠ ପଢ଼ା। ସପ୍ତାହ ଦୁଇ ସପ୍ତାହ ଭିତରେ ଦେଖାଗଲା ଯେ ବର୍ଣ୍ଣବୋଧ ପୁରା ମୁଖସ୍ଥ ଏବଂ ପାଠପଢ଼ା ଶେଷ। ତାପରେ ସେ ଅଙ୍କ ଇତ୍ୟାଦି ଧରେଇଲେ, ଇନ୍ ଦି ମିନ୍ ଟାଇମ୍ ତାଙ୍କର ରୂପସାକୁ ତାଙ୍କ ନିଜ ଘରକୁ ଚାଲିଗଲେ। ମୁଁ ସ୍କୁଲରେ ଆଡ଼ମିସନ୍ ନେଲି, ସ୍କୁଲରେ ଆମ ଗାଁ ୟୁପି ସ୍କୁଲରେ ଆଡ଼ମିସନ୍ ନେଲି। ସେମାନେ ମୋତେ ନେଇକି ଆଉ ଦ୍ୱିତୀୟ ଶ୍ରେଣୀରେ ବସେଇଦେଲେ, ଦେଖିଲେ ଯେ ଆର ଯେଉଁ ପ୍ରକାର ଅଙ୍କର ଷ୍ଟାଣ୍ଡାର୍ଡ଼ ଅଛି ଆଉ ସାହିତ୍ୟର ଯେଉଁ ପ୍ରକାର ବୋଧଗମ୍ୟତା ଅଛି, ଇଏ ଅନେକ କଥା ପ୍ରକାଶ କରିପାରୁଛି। ତାପରେ ସେ ସ୍କୁଲରେ ପଢ଼ିବାର ମୋର ବଡ଼ ଆକର୍ଷଣ ଥିଲା ଯେ ଯେଉଁ ଆମେରିକାନ୍ ଫୁଡ୍ସ ଆସୁଥିଲା, ଯେ ଘନ ଦୁଗ୍ଧ ସବୁ ଆସୁଥିଲା, କଣ୍ଡେନ୍ସଡ୍ ମିଲ୍କ, ସେସବୁକୁ ମାନେ ମାଷ୍ଟର ଆମ ସାହାଯ୍ୟରେ ସିଝେଇକିରି ଗୋଟେ ବଡ଼ ହଣ୍ଡାରେ ସନ୍ଧ୍ୟାବେଳକୁ ସମସ୍ତଙ୍କୁ ସ୍କୁଲ ବିରତି ବେଳକୁ ସମସ୍ତେ ବଣ୍ଟନ କରୁଥିଲା, ସମସ୍ତେ ପିଇ ଯାଉଥିଲେ। ଏହାଫଳରେ ନେହେରୁଙ୍କୁ ଆଇଡ଼ିଆ ଦେଇଥିଲା ସେ ଯେ ଆପଣ ସ୍କୁଲ ସ୍କୁଲର ପିଲାଙ୍କର ପୁଷ୍ଟିହୀନତା ଅଛି, ତେଣୁ ସାରା ଇଣ୍ଡିଆର ପିଲାମାନେ ଏ କେୟାର ଫୁଡ୍ ଖାଇବେ, ତେଣୁ ଆମେ ସେଗୁଡ଼ାକ ଖାଇବା ଆରମ୍ଭ କଲୁ। ବହୁତ ବଢ଼ିଆ, ଆମେ ଜୀବନରେ ଏତେ ଭଲ କ୍ଷୀର ପାଇନଥିଲୁ, ଖାଇଲୁ। ଏବଂ ତାପରେ ମଧ୍ୟ ମାନେ ହେଡ଼ମାଷ୍ଟର ଇଣ୍ଟରେଷ୍ଟ କରିଥିଲେ ସେ ଯେ ବଡ଼ ବଡ଼ ହଣ୍ଡା ଯେଠି କ୍ଷୀର ପିପାଟସନ ହେଇଥାଏ ସେଇଟାକୁ ସଫା କରିବା ପାଇଁ,
କିନ୍ତୁ ଆପଣଙ୍କୁ ହେଲେ ବିଶ୍ୱାସ କରିବେ କିଲୋରୁ ଉର୍ଦ୍ଧ କ୍ଷୀର ତାଙ୍କୁ ଲାଗିଥାଏ। ମୁଁ ମୋର ସାଙ୍ଗମାନଙ୍କୁ ନେଇକି ପ୍ରଥମେ ତାକୁ ସଂଗ୍ରହ କରେ ଦେଇ ଆମେ ଗୋଟେ ଗିଲାସ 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 ପିଉ। ସେ ତା ରେଗୁଲାର ପାନୀୟ ଅପେକ୍ଷା ଆମ ଏ ପାନୀୟଟା ବଳି ପଡ଼େ। ଆମେ ସବୁ ଖୁବ ଧୁମାସ ଧୁମାସ ମୋଟା ମୋଟା ହେଇକିରି ବାହାରିଲୁ ଆଉ ଆଉ ଖେଳ କଷ୍ଟ ନ ଗଲୁ। ଯିଏକି ନିଜ ବାପା ମା ଉପରେ ରାଗିକିରି ପଳେଇ ଆସିଲେ ତାଙ୍କ ଭେଣେଇ ଘରେ ରହିବା ପାଇଁ, ତାଙ୍କ ଭେଣେଇ ଘରେ ଆମର ଚାଷୀପଡ଼ା ଗାଁରେ, ସିଏ ସେତେ ବିଏ ପାସ୍ କରିଥିଲେ, ଏମପିଏସ୍ସି କଲେଜରେ ବିଏ ପାସ୍ କରିଥିଲେ। ବହୁତ ଶିକ୍ଷିତ ପିଲା ଆଉ ବହୁତ ଡାଇନାମିକ୍ ପିଲା, କେମିତି ଲୋକମାନଙ୍କୁ ସବୁ ବିଷୟରେ ମାନେ କଲଚର ବିଷୟରେ ଆଚାର ବ୍ୟବହାର ବିଷୟରେ ଇଂଲିଶରେ ପ୍ରଫେସନ୍ସି ଏଗୁଡ଼ାକ ବିଷୟରେ ଶିଖାଉଥିଲେ। ସେ ନେଇକି ଗୋଟେ ମାନେ ବିଦ୍ୟାଧର ପୋଖରୀ ସେଠି ଅଛି ପାହାଡ଼ି ଆଡ଼ିରେ ଆମକୁ ବସେଇକିରି ଏ ବିଷୟରେ ଆଇଡ଼ିଆ ଦେଉଥିଲେ ଏବଂ ସେ ପ୍ରକୃତ ମୋର ନୈତିକତାର ଗୁରୁ। ସେ ଆମକୁ ସାରା ପୃଥିବୀ ବିଷୟରେ ଆଇଡ଼ିଆ ଦେଇଦେଲେ ଏବଂ ବଡ଼ ବଡ଼ ମେପ୍ ଆଣିକି ଦେଖେଇଲେ କେଉଁଠି କ'ଣ, ତେଣୁ ଭୌଗୋଳିକ ଜ୍ଞାନ ଐତିହାସିକ ଜ୍ଞାନ ସେ ଆମକୁ ପୁଷ୍ଟ କରିଦେଲେ। ଅଙ୍କଭତ ସବୁ ଜ୍ଞାନ ବିଷୟରେ ସେ ଆମକୁ ଆଇଡ଼ିଆ ଦେଇଛନ୍ତି। ତାପରେ ତାଙ୍କ ଭଉଣୀ ଘରେ ରହଣି ଶେଷ ହେଇଗଲା କାରଣ ତା ଅଜ୍ଞାତବାସ ଫେରିଗଲା, ସେ ଘରକୁ ତା ଭାସିକିରି ବାନ୍ଧିକି ନେଇଗଲେ। କିନ୍ତୁ ସେ ଯେଉଁ ଗୁରୁଙ୍କର ଟ୍ରେନିଂ ଆମେ ପାଇଲୁ ସେଟା ଆମକୁ ଯଥେଷ୍ଟ ହେଲା ପାଠ ପଢ଼ିବା ପାଇଁ ଉଦ୍ବୋଧନ ଦେଲା। ମୁଁ ଯେତେବେଳେ ବାରିପଦାରେ ପୋଷ୍ଟିଂ ହେଲି ଯେଉଁ ରାଜା ଯେଉଁ ଲାଇବ୍ରେରୀ ତିଆରି କରିଲେ ସେଇ ଲାଇବ୍ରେରୀରେ ମୁଁ ମେମ୍ବର ହେଲି। ତାପରେ ସେ ଦେଖିଲି ଗୋଟେ ଭାଷ୍ଟ ୱାର୍ଲ୍ଡ ପୃଥିବୀ ବହିର, ତେଣୁ ମୁଁ ସେ ଦେବତା ଇତ୍ୟାଦି ଏସି ଦେବତା ଜଣେ ଆମର ଥିଲେ ବେଥନ୍ଟିଚାର କିମ୍ବା ଆୟଲ କର ମହାପାତ୍ର ଇନ୍ଦ୍ରତା କର ମହାପାତ୍ର ଏ ଜଣେ ଇଂଲିଶ ଅଧ୍ୟାପିକା ଥିଲେ, ଏମାନଙ୍କୁ ଭାଇ ମୁଁ ଭକ୍ତି କରୁଥିଲି, ସେମାନେ ତ ବହୁତ ବିଶ୍ୱାସ କଲେ ସେ କଲେ ଥିଲେ। କିନ୍ତୁ ମୁଁ ସେ ସୀମା ଟପିକିରି ଯାଇକିରି ପହଞ୍ଚିଲି ଆନନ୍ଦ ଶଙ୍କର ଦାସଙ୍କ ଘରେ, ଯେଉଁଠି ଲାଇବ୍ରେରୀଟା ଥିଲା। ଆନନ୍ଦ ଶଙ୍କର ଦାସ ଓଡ଼ିଶାରେ ନାଟ୍ୟକାର ସେତେ ହେଲେ, ତାଙ୍କର ଫୁଲଚନ୍ଦ୍ର ଇତ୍ୟାଦି ନାଟକ ମାନେ ସେତେ ଆରମ୍ଭ ହୋଇଯାଇଥିଲା। ହଁ, ତେଣୁ ସିଏ ମୋତେ ବହୁତ ଆଦର କଲେ ଦେଇକିରି ସିଏ ସାରସ୍ୱତୀ। ହଁ, ସେ ସାରସ୍ୱତୀ ମାନେ ତ ନିର୍ଦ୍ଦିଷ୍ଟ ଲାଇନ ନେଇକିରି ପଢ଼ାପଢ଼ି କର ଏବଂ ଇଏ କର, ମୁଁ ଉନ୍ନତି କର। ମୁଁ ପ୍ରଥମେ ପ୍ରଣୟ ବଲ୍ଲରୀ ଏବଂ ଅନ୍ୟାନ୍ୟ କାବ୍ୟ ଗଙ୍ଗାଧର ମେହେରଙ୍କ ସେଇଟା ତାଙ୍କ ଲାଇବ୍ରେରୀରୁ ବାରିପଦା ଲାଇବ୍ରେରୀରୁ ଆଣିଲି, ତାକୁ ପଢ଼ିକି ପୁରା ଯେଠି ସେତେବେଳେ ଯାହା ନ ବୁଝିପାରିବ ମୋତେ ପଚାରିବ। ତେଣୁ ପ୍ରଥମେ ମୁଁ ଗଙ୍ଗାଧର ମେହେରଙ୍କୁ ଲଷ୍ଟ କଲି। ତାପରେ ଏଠି ଆସିଲା ପରେ ବ୍ରଜବ କହିଲି କହିଲି ତୁମେ କାହିଁକି ନିଜର ମାଟି ଫକୀରମାନଙ୍କୁ ଛାଡ଼ୁଛ, ମୋର ପାଠପଢ଼ା ବ୍ୟତୀତ ଅନ୍ୟାନ୍ୟ ଜ୍ଞାନ ଆହରଣ ଚାଲିଲି। ଏମିତି ଚାଲିଲା ମୋର ଅଗ୍ରଯାତ୍ରା। ଆଉ ଡକ୍ଟର ନେତ୍ରାନନ୍ଦ ମଲ୍ଲ ଜଣେ ଫିଲୋସଫିର ଅଧ୍ୟାପକ ଆସିଲେ, ସିଏ ଦେଖିଲେ ଯେ ମୁଁ ତାଙ୍କ ପଛରେ ଖାଲି ଚାଲୁଛି, କାହିଁକି ଚାଲୁଛି କ'ଣ ପଚାରୁନାହାନ୍ତି, ଦିନେ ପଚାରେ କିଏ ପିଲା କ'ଣ, ମୁଁ କହିଲି ମୁଁ ଫକୀରମୋହନ କଲେଜ ଷ୍ଟୁଡେଣ୍ଟ ଆଉ ଆପଣଙ୍କ ସହ ଚାଲୁଛି, ଆପଣଙ୍କର ଫିଲୋସଫିରେ ଅଧ୍ୟାପନାଟା ମୋତେ ଭଲ ଲାଗୁଛି। ଆଉ ସେ କହିଲେ ତୋର କି ଫିଲୋସଫି ଇଣ୍ଡିଆନ ଫିଲୋସଫିରେ କ'ଣ ବହି ଅଛି ଆଉ ଏଥିକ୍ସରେ କ'ଣ ଅଛି, ମୁଁ କହିଲି ନା ମୋର କିଛି ନାହିଁ, ଆପଣ ଯାହା ଲେକ୍ଚରିଂ କରିବେ ସେଟା ଟିପେ ଏବଂ ମୋର ଖାତାରେ ଅଛି। ସେ କହିଲେ ଏଥିରେ ତୁ ଭଲ କ୍ଲାସ୍ ପାଇପାରିବ, ଚାଲ ମୋ ସହିତ। ସିଏ ତାଙ୍କ ପାଖରେ ବହିର ଗୋଟେ ସିଏ ଥିଲେ କେଉଁଠି ଯାଇ ଯେଉଁ ମାର୍କେଟ ପଛରେ ଏ ଯେଉଁ ଗୁଜୁରୀ ମାର୍କେଟ ପଛରେ ଗୋଟେ ବିଲ୍ଡିଂରେ ଥିଲେ, ସେଇ ବିଲ୍ଡିଂରେ ଭଡ଼ା ନେଇଥିଲେ। ସିଏ ମୋତେ ତାଙ୍କର ପୁସ୍ତକ ସମସ୍ତ ସଂଗ୍ରହ ଦେଖିଲେ ଆଉ ସିଏ ହେଉଛନ୍ତି ଗୋଲ୍ଡ ମେଡାଲିଷ୍ଟ ସେତେବେଳେ ଇଏ ଥିଲେ ଉତ୍କଳ ୟୁନିଭର୍ସିଟିରେ, ତାଙ୍କ ଘର ହେଉଛି ମୋତେ ଭୁବନେଶ୍ୱର ସେ ଅଛନ୍ତି ଆଉ ତାଙ୍କର ପୁଅଟା ଏ ଯେ ପାୱାର ଚ୍ୟାନେଲରେ ପିଲାମାନେ ଥିଲେ ବସିକିରି ଗପସପ କରୁଥିଲେ ଏସବୁ ହଠାତ୍ କ୍ଲାସ୍। ବାକି ଯେଉଁ ଝିଅଟି ସେ ଝିଅଟି କେବଳ ବାପାଙ୍କ ପାଖରେ ରହିଛି,
ସେ ଦୁଃଖ ଏବଂ ଜୀବନଯାପନ କରୁଛନ୍ତି। ଦତ୍ତାନନ୍ଦ ମଲ୍ଲର ମୋ ପାଇଁ ସାକ୍ରିଫାଇସ୍ ମଧ୍ୟ ଆପଣ ଜାଣିବା କଥା, କାରଣ ସେ ଲାଇବ୍ରେରୀରେ ସେ ଯେହେତୁ ଡକ୍ଟରେଟ୍ କରିଥିଲେ, ଲାଇବ୍ରେରୀରେ 50 ଖଣ୍ଡ ବହି ଆପଣ ଆଣିପାରିବେ। ସିଏ ତ 30 ଖଣ୍ଡ ବହି ମୋର କୋର୍ସ ଅଫ୍ ଷ୍ଟଡିକୁ ଦେଖିକିରି ଆଣିକି ତୋତେ ଦେଲେ ଯେ ଏଗୁଡ଼ା ପଢ଼, ଯେଉଁ ପଢ଼। ତେଣୁ ଓରିଜିନାଲ୍ ବହି ପଢ଼ିଲେ ବୋଲେ ଜଣା ବୁଝିହେବନି ଜିନିଷ ଗୁଡ଼ାକ, ମାନେ ବହି ତ ବୁଝିହେବ ନା। ତେଣୁ ସେ କହିଲେ ଯେଠି ଡିଫିକଲ୍ଟି ଥାଏ ମୋତେ ପଚାର। ସେ ପ୍ରକୃତରେ ମୋ ଟ୍ୟୁଟର ହେଇଗଲେ।